नमस्कार अर्गस बीपी को स्वागत करीमा बड़ खबर मे 15 पर्यंत जगा दर्शन बंद जो भाई भाव में पूरी रे कोरोना संक्रमण वृद्धि पाउची ताको आख्याग रखी आज जो गुरुत्वपूर्ण बैठक बसला छत्तीसगढ़ निजोग्र जो थे भर्चुआल बैठक होता श्रीमंदिर मुख्य प्रशासकों अध्यक्षत तेज आज गुरुत्वपूर्ण निष्पत्ति नि कि मे 15 पर्यंत जगा दर्शन बंद रोटे बड़े जदि आम देखा जो मैंने बाहर राज्य आसले जात्री मैंने 96 घंटार आरटीपीसीआर नेगेटिव रिपोर्ट बाध्यतामूलक बेले जिला भितर जो मैंने आसते से नाला केवल से आधार कार्ड देखे दर्शन करते कि जेहेतु लोकाल संक्रमण बढ़ुला और खासकर जो सेवायत मैंने पॉजिटिव संख्या बढ़ला तेणु आखि रखी आज एक गुरुत्वपूर्ण बैठक बसला बैठक में निष्पत्ति नि कि मे 15 पर्यंत जगा दर्शन बंद जगन्नाथों दर्शन पर कटक लगला परवर्त मुहूर्त में कौन निष्पत्ति नि कौन आज बैठक में आहरी सविशेष आलोचना कर संपर्क अधिक सूचना पाई रही प्रतिनिधि आलोक आशुतोष रही आलोक कौन निष्पत्ति निगला छत्तीसगढ़ निजोग बैठक में मे 15 पर्यंत जगा दर्शन बंद आप अनेक किसी प्रश्न उठू कारण आगक आसूँ अक्षय तृतीया ठाकुर चाप खेल रही रथयात्रा कि जो बढ़ुवा जो कोरोना संक्रमण जो बढ़ुच्ची खासकर स्थानीय संक्रमण बढ़ुच्च तेणु निष्पत्ति नि गुरुत्वपूर्ण भाव में कि मे 15 पर्यंत जगा दर्शन बंद रेणु आज बैठक में कौन निष्पत्ति निगला निष्पत्ति नहीं कौन सूचना देते श्रीमंदिर प्रशासन पक्ष कौन सूचना दि जा निश्चित भाव में नीलिमा देखूँ आम कहीपर श्रीमंदिर मुख्य प्रशासक डॉक्टर किशन कुमार का अध्यक्षत भर्चुआल बैठक होता छत्तीसगढ़ निजोगर समस्त सेवायत प्रतिनिधि पूरी जिलापाल तथा उपमुख्य प्रशासक श्रीमंदिर समर्थ वर्मा और पूरी एसपी एवं कहीपर तमाम श्रीमंदिर प्रशासन अधिकारी मैंने उपस्थित थे पूर्व बैठक जो गत 16 तारीख में छत्तीसगढ़ निजोग बैठक होता से बैठक में नीलिमा निष्पत्ति नि राज्य बाहर जो श्रद्धालु मैंने आसवे महाप्रभु को दर्शन करने को 24 भितर आरटीपीसीआर नेगेटिव रिपोर्ट आने आज बैठक निश्चित भाव गुरुत्वपूर्ण रही है कारण आप जो भाव सूचना दौरान मे मस 15 तारीख पर्यंत श्रीमंदिर बंद रहा जेहेतु आगू महाप्रभु चंदन जात्रा रथयात्रा स्नान जात्रा आसायत मैंने किभली भाव सुरक्षित रही पारे और सेवायत मैंने सुरक्षित रही महाप्रभु नीतिकांति सठिक भाव रही पार आम कहीपर 22 रु ऊर्ध सेवायत बर्तमान कोरोना पॉजिटिव बाहर ताकू दृष्टि रखिक आज बैठक में निष्पत्ति कर मे मस 15 तारीख पर्यंत श्रीमंदिर को बंद रखा या पूर्व प्राय 10 रु 11 मस श्रीमंदिर बंद रही है आम सविशेष आलोचना करवा आम सहित छत्तीसगढ़ निजोगर सेवायत अच्छा गौरव स्वागत कर बड़ निष्पत्ति जगा दर्शन पुणी कटक लगला किसी मस पूर्व 10 रु 11 मस बंद रही है सेवायत मैंने जेहतु करोन संक्रमित होते स्थानीय संक्रमण बर्तमान भी बढ़ी बढ़ी चलती सेवायत मैंने आक्रांत हेले कुंभमेला फेरता सेवायत मैंने आक्रांत हेले नीतिकांति में प्रभावित होवार जथेष संभावना अच्छी अंपटे आगे महाप्रभु रथयात्रा चंदन जात्रा स्नान जात्रा आसायत मैंने सुरक्षित रही है महाप्रभु नीतिकांति सुरक्षित रहा बड़ कथ हूँ आज जो जगा दर्शन रोक लगला निश्चित भाव में यहाँ आपको कमी देखुते भर्चुआल बैठक में आज उपस्थित थे कौन सब विशेष आलोचना कराला जय जगन्नाथ कोविड को दृष्टि रखी जो भाव कोविड आम सेवायत मान बढ़ी चलती पुलिस बढ़ी चलती दृष्टि रखी आज सर्वसम्मति क्रमे डिसीजन निगला जे आगामी दिन में मिनिमम गोटे मसपाई आम बंद कर मंदिर भक्तों पर नचे सेवायत मैंने जो भाई आक्रांत होती आगामी दिन में रथयात्रा और स्नान जात्रा पर प्रभाव पड़ो तेणुक आग भक्त मान बंद कर पुरी सहर अन्य अन्य जगह भी समुद्रकूल और बरदाण्ड सबको भी लोक मानक सुरक्षित करक कटक कोविड गाइडलाइन कड़ाकड़ी भाव पालन कर केवल बाहर भक्त श्रद्धा बंद रही समस्त भक्त श्रद्धा पूरीर मध्य जो भक्त श्रद्धा मैंने अच्छा सेवायत पर जो मैंने अच्छा से महाप्रभु को निश्चित भाव में महाप्रभु को सकाल आरती ठार आरंभ कर रात पहुड़ पर्यटन तमाम नीतिकांति दर्शन कर सारा महाप्रसाद सेवन करता तो केवल समस्त कटक रहा ना किसी कटक कोहल करा पूरीवासी सहरवासी सेवायत पर समस्त बंद कराला केवल सेवायत मैंने जो मैंने सेवायत मैंने जेहेतु मंदिर संपुक्त सेवायत को छाड़देले समस्त समस्त भक्तों पर दर्शन बंद करने व्यवस्था करें कहते केवल नीतिकांति में जड़ित पाया सेवायत जो भाव में 10 रु 11 मस बंद रोला जाते से भाव में नीतिकांति में जड़ित पाया सेवायत मैंने जी ना समस्त सेवायत को अलाउ कर गत थर सब सेवायत मान भी अलाउ कर जो मैंने किसी कम नाई जो मैंने अजथा भिड़ दर्शन करने कहते किंतु सेवायत मैंने समस्त को अलाउ थर भी करा था सब बड़ कथ हूँ बर्तमान आपने को समर्थन करा किसी विकल्प व्यवस्था ग्रहण करने को कारण विकल्प व्यवस्था हो पारे आज्ञा पश्चिमबंग फेरता जो भाव टेनसन दे स्थानीय संक्रमण वृद्धि पाले सेवायत मैंने वृद्धि पाले तो या आप समर्थन करते निश्चित भाव समस्त सेवायत निजी को समर्थन करते देखुं जीवन बंचे सब हम जगन्नाथ आगामी दिन जब रथयात्रा को नजर रखी
କାରଣ ଗତଥର ରଥଯାତ୍ରା କେବଳ ସେବାୟତମାନେ ହିଁ ପରିଚାଳନା କରିଥିଲେ। ତେଣୁକରି ଆଗାମୀ ଦିନ ଯେଉଁଭଳି ଭାବେ କୋଭିଡ଼ ବଢ଼ି ଚାଲିଛି, ସେବାୟତମାନେ ସୁସ୍ଥ ରହିଲେ ଆଗାମୀ ଦିନ ରଥଯାତ୍ରାକୁ ଦୃଷ୍ଟିରେ ରଖି ତାକୁ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ କଟକଣା କରାଯିବା ପାଇଁ, ଭକ୍ତଙ୍କୁ ବନ୍ଦ କରିବା ପାଇଁ। ଯଦି ଆମେ ଗୌରବୀ ବାବୁ ପୂର୍ବ ପରିସ୍ଥିତି ଦେଖିବା 2020ରେ ଯେତେବେଳେ ରଥଯାତ୍ରା ହୋଇଥିଲା, ରଥଯାତ୍ରା ପୂର୍ବରୁ ଆପଣ ସ୍ନାନ ଯାତ୍ରା ପୂର୍ବରୁ କୋଭିଡ଼ ପରୀକ୍ଷା କରିଥିଲେ, କୋଭିଡ଼ ଟେଷ୍ଟ କରିଥିଲେ ଏବଂ ପ୍ରତିଷେଧମୂଳକ ହୋମିଓପାଥିକ ଶିବିର ମଧ୍ୟ ଖୋଲା ହୋଇଥିଲା। ବର୍ତ୍ତମାନ ବି ସେବାୟତମାନଙ୍କ ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି, ଟୀକାକରଣ ଚାଲିଛି, କୋଭିଡ଼ ଟେଷ୍ଟ ମଧ୍ୟ ଚାଲିଛି, ହୋମିଓପାଥିକର ମେଡିସିନ୍ର ବ୍ୟବସ୍ଥା ଅଛି। ଏ ତମାମ ସତ୍ତ୍ୱେ ମଧ୍ୟ କିଭଳି ଭାବେ ସେବାୟତମାନେ କରୋନାରେ ସଂକ୍ରମିତ ହେଲେଣି, ଯାହାଫଳରେ ଶ୍ରୀମନ୍ଦିର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ଆଜି ବନ୍ଦ ରହିଲା। ଏ ଯେଉଁ କୋଭିଡ଼ ଯେଉଁଭଳି ଭାବେ ବଢ଼ି ଚାଲିଛି, ଟୀକାକରଣକୁ ଗୁରୁତ୍ୱ ଦିଆଗଲା ମିଟିଂରେ, ଯେମିତି ସବୁ ସେବାୟତ ଟୀକାକରଣ କରାଯିବ, ଆମର ସେବାୟତ ମାନେ କିଛି ବୁଲି ବୁଲି ଲୋକଙ୍କୁ ସେବାୟତମାନଙ୍କୁ ସଚେତନ କରିବେ, ଆଗାମୀ ଦିନରେ ସମସ୍ତ ଯେମିତି ଟୀକାକରଣ କରାଯିବ ଏବଂ ସମସ୍ତ ସେବାୟତ ପରିବାର ଟୀକା ନେବେ ଏବଂ ସୁରକ୍ଷିତ ରହିବେ, ଆଗାମୀ ଦିନରେ ମହାପ୍ରଭୁ ରଥଯାତ୍ରା ଠିକ୍ ଭାବରେ ହେବ ତାକୁ ଦୃଷ୍ଟିରେ ରଖି ଠିକ୍ ଟୀକା ସମସ୍ତ ନେବେ ଏବଂ ହୋମିଓପାଥି ଔଷଧ ଏବଂ କରୋନା କିଟ୍ସ ଏବଂ ସାନିଟାଇଜର ମନ୍ଦିର ଯୋଗାଇବା ପାଇଁ ବି ପ୍ରସ୍ତୁତ ଅଛି। ମହାପ୍ରସାଦ ଉପରେ କ'ଣ କଟକଣା ଲାଗିଛି? କେବଳ ମହାପ୍ରଭୁଙ୍କୁ କୋଠଭୋଗ ହେବ ନା ବରାଦି ମହାପ୍ରସାଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି? ଯେଉଁ ସେବାୟତ ପରିବାର ଯେଉଁ ଅଛନ୍ତି ମହାପ୍ରସାଦ ଖାଇବା ନିହାତି ଦରକାର, ସେମାନଙ୍କର ମହାପ୍ରସାଦର ବ୍ୟବସ୍ଥା ଆଜ୍ଞା କ'ଣ ହେଲା, ଏ ନେଇ ଭର୍ଚୁଆଲ୍ ବୈଠକରେ କିଛି ଆଲୋଚନା ହୋଇଛି? ସେଭଳି ପରିସ୍ଥିତି କିଛି ଆସିନାହିଁ। ମହାପ୍ରସାଦ ଯେଭଳି ଭାବେ ଚାଲିଛି ଚାଲିବ, ସେଭଳି କିଛି ପରିସ୍ଥିତି ଏଇନେ ଆସିନାହିଁ ମହାପ୍ରସାଦ ବନ୍ଦ ହେଲା ଭଳିଆ ପରିସ୍ଥିତି। ନିଶ୍ଚିତ ଭାବରେ ନୀଳିମା, ଆପଣ ଯାହା ପ୍ରତିକ୍ରିୟା ଶୁଣିଥିଲେ, ଯେହେତୁ ମହାପ୍ରଭୁଙ୍କର ଆଗକୁ ଚନ୍ଦନ ଯାତ୍ରା ଆସୁଛି, ସ୍ନାନ ଯାତ୍ରା ଆସୁଛି ଏବଂ ଘୋଷ ଯାତ୍ରା ଆସୁଛି, ସେହି ପରିପ୍ରେକ୍ଷୀରେ ଯେହେତୁ ସେବାୟତ ମାନେ ତାଙ୍କର ସହମତି ପ୍ରକାଶ କରିଛନ୍ତି, ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି, ତାହେଲେ ଆଗକୁ ଯେଉଁ ରହିଛି ମହାପ୍ରଭୁଙ୍କର ଯେଉଁ ରହିଛି ଉତ୍ସବ ସବୁ ରହିଛି ହେବା ପାଇଁ ରହିଛି, ସେତେବେଳେ କ'ଣ ହେବ? କାରଣ ଆମେ କହିପାରିବାନି, କାରଣ ଯାହା ବିଶେଷଜ୍ଞ କହୁଛନ୍ତି ମେରେ ବଢ଼ିବ, ଜୁନ୍ର ଦ୍ୱିତୀୟ ସପ୍ତାହ ବେଳକୁ ଏହା କମିବ। ତେଣୁ ଆମେ ଯେଉଁ ସମୟରେ ଅକ୍ଷୟ ତୃତୀୟ ଆସିବ, ଅର୍ଥାତ୍ ମେ 15 ପାଖାପାଖି ଯଦି ଧରିବା, ସେ ସମୟରେ କରୋନାର ସଂକ୍ରମଣ ହାର ବେଶ ଅଧିକା ଥିବ, ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ବି ସୃଷ୍ଟି ହେଉଛି, ସେ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ମେ ମାସରେ କରୋନା ପିକ୍ ପିରିୟଡ଼କୁ ଯିବ, ପିକ୍ ହେବ, ଅତ୍ୟଧିକ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ମଧ୍ୟ କ'ଣ ଆଲୋଚନା କରାଗଲା ଆଜ୍ଞା? ଯାହା ବିଶେଷଜ୍ଞମାନେ କହୁଛନ୍ତି, ବର୍ତ୍ତମାନ ମେ ମାସରେ କରୋନା ସଂକ୍ରମଣ ଆହୁରି ବ୍ୟାପିବାର ସମ୍ଭାବନା ହେଉଛି, ଯେହେତୁ ଆଗକୁ ରଥଯାତ୍ରା ଅଛି, ଚନ୍ଦନ ଯାତ୍ରା ଅଛି, ଏହା କ'ଣ ପୁନର୍ବାର କିଭଳି ଭାବେ ଅନୁଷ୍ଠିତ ହେବ, ବିନା ଭକ୍ତରେ ଅନୁଷ୍ଠିତ ହେବ ନା ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଅନୁଷ୍ଠିତ ହେବ? କାରଣ ପୂର୍ବ ବର୍ଷ ନଜିର ରହିଲା, କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଲା, ସ୍ନାନଯାତ୍ରା ଅନୁଷ୍ଠିତ ହେଲା, ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଲା ଏବଂ ସେବାୟତମାନେ ଆପଣମାନେ ଖାଲି ପାଦରେ ରଥ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟକୁ ନେଲେ, ପୁଣି ଗୁଣ୍ଡିଚା ମନ୍ଦିରରୁ 9 ଦିନ ପରେ ରଥ ଆଣିକି ସିଂହଦ୍ୱାର ଲଗେଇଲେ, ତ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିକୁ ଲକ୍ଷ୍ୟ କରିକି କ'ଣ ଆପଣ ବର୍ତ୍ତମାନ ପରାମର୍ଶ ଦେଉଛନ୍ତି ଏବଂ ଭର୍ଚୁଆଲ୍ ମିଟିଂରେ ଏ ନେଇ ଆଗକୁ ଯେଉଁ ମହାପ୍ରଭୁଙ୍କର ଉତ୍ସବ ଗୁଡ଼ିକ ରହିଛି, ରଥଯାତ୍ରା, ଘୋଷଯାତ୍ରା, ଚନ୍ଦନ ଯାତ୍ରା ଏବଂ ଆମେ କହିପାରିବା ସ୍ନାନ ଯାତ୍ରା, ଏ ନେଇ କ'ଣ ପଦକ୍ଷେପ ନିଆଯିବ? ଏ ପାଇଁ ବହୁତ ଗୁରୁତ୍ୱ ଆଲୋଚନା କରାଯାଇଥିଲା ଯେ ଆଗାମୀ ଦିନେ ଯେଉଁଭଳି ଭାବେ କୋଭିଡ଼ ବଢ଼ି ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହତ କରିବା ପାଇଁ, କରୋନା ପାଇଁ ଯାହା ଦରକାର ପଡ଼ିବ, ସମସ୍ତେ କିଭଳି ଟୀକା ନେବେ, ସମସ୍ତେ କେବଳ ମାସ୍କ ପିନ୍ଧିବେ, ସମସ୍ତେ ଦୂରତ୍ୱ ରକ୍ଷା କରିବେ। ଆପଣମାନେ ମଧ୍ୟ 2020 ରଥଯାତ୍ରା ପୂର୍ବରୁ କୋଭିଡ଼ ଟେଷ୍ଟ କରିଥିଲେ, ସବୁକିଛି କରିଥିଲେ, ତା ବାଦ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ବିନା ଭକ୍ତ ରଥଯାତ୍ରା ହେଲା, ଚଳିତ ବର୍ଷ କ'ଣ ହେବ ଆଜ୍ଞା? ସେ ସମୟକୁ ଆସନ୍ତୁ, ଭଗବାନ କରନ୍ତୁ ସେତେବେଳକୁ ସମସ୍ତ ଠିକ୍ ଭାବରେ ଥାଆନ୍ତୁ, ସମସ୍ତ ଜନସାଧାରଣ ଥାଇକିରି ରଥଯାତ୍ରା ହଉ ଜଗନ୍ନାଥ କରନ୍ତୁ। ଯଦି କରୋନା ସଂକ୍ରମଣ ଯଦି ବୃଦ୍ଧି ପାଉଥିବ, ତାହେଲେ ନିଶ୍ଚିତ ଭାବରେ ବିନା ଭକ୍ତରେ ଅନୁଷ୍ଠିତ ହେବ। ନିଶ୍ଚିତ ଭାବେ ଯଦି କରୋନା ଏଇଭଳି ସିଚୁଏସନ୍ ଥିବ, ତାହେଲେ ନିଶ୍ଚିତ ଭାବେ ବିନା ଭକ୍ତରେ ସେବାୟତମାନେ ଯେଉଁଭଳି ଭାବେ କରିଥିଲେ ଗତଥର, ସେଇଭଳି ଭାବେ କରାଯିବ। ନିଳିମା, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ଛତିଶା ନିଯୋଗ ସଭ୍ୟାୟତ ଗୌରହରି ପ୍ରଧାନ ଯାହା ପ୍ରତିକ୍ରିୟା ରଖୁଥିଲେ, ବିଶେଷଜ୍ଞମାନେ ଯାହା କହୁଛନ୍ତି, ମେ ମାସରୁ କରୋନାର ପିକ୍ ପିରିୟଡ଼ ଆରମ୍ଭ ହେବ ଏବଂ ଏହାକୁ ଦୃଷ୍ଟିରେ ରଖିକି ଯଦି କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇଲା, ତେବେ ନିଶ୍ଚିତ ଭାବରେ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା ଏବଂ ପବିତ୍ର ଘୋଷ ଯାତ୍ରା। ନିଳିମା, ଆଲୋକ ଆଉ ଗୋଟେ କଥା ବି, କାରଣ ଆପଣ ଯାହା କହିଲେ କି ଏବଂ ଆମେ ମଧ୍ୟ ଯାହା ବରିଷ୍ଠ ସେବାୟତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ କଟକଣା ଜାରି ହେଲା, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଦର୍ଶନ ବି ବନ୍ଦ ରହିଲା, ତେଣୁ ଏହାପରେ ପୁରୀ ଜିଲ୍ଲାକୁ ବାହାର ଜିଲ୍ଲାରୁ ଯେଉଁ ଅନୁମତି ବା ବାହାର ରାଜ୍ୟରୁ ଅନୁମତି, ତାପରେ କିଛି କଟକଣା ଲାଗିପାରେ କି? ସେମିତି କିଛି ସମ୍ଭାବନା ସୃଷ୍ଟି ହେଉଛି କି? ଦେଖନ୍ତୁ ନୀଳିମା, ଯାହା ସିଚୁଏସନ୍ ବର୍ତ୍ତମାନ ଅଛି, କରୋନା ସଂକ୍ରମଣ ଯେଉଁଭଳି ଭାବେ ବୃଦ୍ଧି ପାଉଛି ଏବଂ ବିଶେଷ କରି ନୀଳିମା ପଶ୍ଚିମବଙ୍ଗ ଯେଉଁ ଫେରନ୍ତା ଆସୁଛନ୍ତି ଏବଂ ବିଶେଷ କରି ପଶ୍ଚିମବଙ୍ଗକୁ ଛାଡ଼ିକି ଯେଉଁ 5ଟି ରାଜ୍ୟ, ଯେଉଁ ମହାରାଷ୍ଟ୍ର, ଛତିଶଗଡ଼, କେରଳ, ପଞ୍ଜାବ ଏବଂ ମଧ୍ୟପ୍ରଦେଶ, ଏହି 5ଟି ରାଜ୍ୟରେ ଯେଉଁଭଳି ଭାବେ 5ଟି ରାଜ୍ୟର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଯେଉଁଭଳି ଭାବେ କଟକଣା ଲାଗୁ କରାଯାଇଛି, ରେଳ ଷ୍ଟେସନ୍ ପରିସରରେ ମଧ୍ୟ କୋଭିଡ଼ ଟେଷ୍ଟ କରାହେଉଛି ଏବଂ ଯେଉଁମାନେ ଥର୍ମାଲ୍ ସ୍କ୍ରିନିଂ କରାହେଉଛି, ଯେଉଁମାନଙ୍କର ଲକ୍ଷଣ ରହୁଛି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାହେଉଛି, ତ ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁ କଥା ପଚାରିଲେ, ବାହାର ରାଜ୍ୟରୁ ଯେଉଁ ଭକ୍ତମାନେ ଆସିବେ କିମ୍ବା ଜିଲ୍ଲା ବାହାରୁ ଯେଉଁ ଭକ୍ତ
ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ପରବର୍ତ୍ତୀ ପରିସ୍ଥିତି କ'ଣ ହୋଇପାରେ, କ'ଣ ସବୁ ସେମାନଙ୍କ ପାଇଁ ବିଶେଷ କରି କୋଭିଡ୍ ଗାଇଡ୍ଲାଇନ୍ ପାଳନ କରାଯାଇପାରେ ବା ନୂଆ ଏସ୍ଓପି ଜାରି କରାଯାଇପାରେ ତାହା ତ ବର୍ତ୍ତମାନ ପ୍ରଶାସନ ଦ୍ୱାରା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେ ସିଧାସଳଖ କହିପାରିବା ଚଳିତ ବର୍ଷ ରଥଯାତ୍ରା ମଧ୍ୟ ଯାହା ସଙ୍କେତ ଆସୁଛି କରୋନାର ଯେଉଁଭଳି ଭାବେ ଦ୍ରୁତଗତିରେ କାୟ ବିସ୍ତାର କରୁଛି ନିଶ୍ଚିତ ଭାବରେ ବିନା ଭକ୍ତର ହୋଇପାରେ। ଏବଂ ବଡ଼ ଘୋଷଣା ହେଉଛି ଆଜି ଯାହା ବଡ଼ ଖବର ଆସି ପହଞ୍ଚୁଛି, ମେ ମାସ 15 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ସ୍ୱାସ୍ଥ୍ୟ ସେବାୟତଙ୍କ ସୁରକ୍ଷିତ ଦୃଷ୍ଟିରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ, କିନ୍ତୁ ମହାପ୍ରଭୁଙ୍କ ତମାମ ନୀତିକାନ୍ତି ଯେଉଁଭଳି ଭାବେ ଚାଲିବା କଥା ସେଇଭଳି ଭାବେ ଠିକ୍ ଚାଲିବ। ଚାଲିବ କିନ୍ତୁ ସାଧାରଣ ଦର୍ଶନ ବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ମନା, ମେ 15 ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜିର ଛତିଶା ନିଯୋଗ ବୈଠକରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଯେଉଁ ବସିଥିଲା ବୈଠକ, ଏଥିରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ସୂଚନା ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ। କାରଣ ଏଭଳି ନିଷ୍ପତ୍ତି ନିଆଯାଇଛି କି ମହାପ୍ରଭୁଙ୍କର ନୀତିକାନ୍ତି ନିର୍ବିଘ୍ନରେ କିଭଳି ଭାବରେ ହେବ ଏବଂ ସେବାୟତମାନଙ୍କର ସୁସ୍ଥତାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଆଯିବ ପଦକ୍ଷେପ, କାରଣ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଆଗକୁ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି କ'ଣ ପଦକ୍ଷେପ ନିଆଯିବ ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ, କିନ୍ତୁ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ମାସ୍କ ସାନିଟାଇଜର ବ୍ୟବସ୍ଥା କରାଯିବ ବୋଲି ଆଜି ବି ଏ ବୈଠକରେ ଆଲୋଚନା କରାଯାଇଛି। ସମୟ ଯାଇଛି ଅଗଷ୍ଟ ବିବେକିଙ୍କୁ ଏଇ ରଖିବା, ନମସ୍କାର।